ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆମ ଗାଁରେ, ଆମ ଗାଁ ପରିବେଶରେ ଅଗଷ୍ଟ 15 ପାଇଁ ଗାଁକୁ ସଫାସୁତୁରା କରିବା ଠାରୁ ଆରମ୍ଭ କରି ପତାକା ଉତ୍ତୋଳନ ପାଇଁ ସମସ୍ତେ ମିଶି ନିଜ ନିଜ ଦାୟିତ୍ୱ ତୁଲାଉଛନ୍ତି। କାରଣ ଆମେ ବିଶ୍ୱାସ କରୁ, ଏକତା ହିଁ ଆମର ଶକ୍ତି ଏବଂ ଆମ ଗାଁର ଏକତା ହିଁ ଆମର ଗର୍ବ ଆଉ ଗୌରବ। ସ୍ୱାଧୀନତା କେବଳ ଏକ ଦିନ ପାଳନ କରିବାର ବିଷୟ ନୁହେଁ। ସ୍ୱାଧୀନତା ଆମକୁ ଆମର ଅଧିକାର ସହିତ ଆମର କର୍ତ୍ତବ୍ୟ ମଧ୍ୟ ମନେ ପକାଇ ଦିଏ। ଆମ ଗାଁ, ଆମ ସମାଜ ଏବଂ ଆମ ଦେଶର ଉନ୍ନତି ପାଇଁ ଆମେ ସମସ୍ତେ ମିଶି ଆଗକୁ ବଢ଼ିବା। ଆଉ ଏବେ ଏହି ପବିତ୍ର ଦିନକୁ ଆମ ଗାଁରେ ମଧ୍ୟ ଦେଖିବାକୁ ମିଳିଛି ଉତ୍ସାହ, ଆନନ୍ଦ ଓ ଦେଶପ୍ରେମର ପରିବେଶ। ସ୍ୱାଧୀନତା ଦିବସ ପାଳନ ପାଇଁ ଆମ ଗାଁର ଭାଇ ଭଉଣୀ, ଯୁବକ ଏବଂ ଛୋଟ ପିଲାମାନେ ମିଶି ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଗର୍ବର ସହିତ ଆକାଶରେ ଉଡ଼ୁଛି ଆମ ତିରଙ୍ଗା। ଏହି ତିରଙ୍ଗା କେବଳ ଏକ ପତାକା ନୁହଁ, ଏହା ଆମର ଗର୍ବ, ଆମର ପରିଚୟ, ଆମର ଏକତା ଏବଂ ଆମ ସ୍ୱାଧୀନତାର ପ୍ରତୀକ। ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ଓ ବୀରମାନଙ୍କୁ ତ୍ୟାଗ ଓ ବଳିଦାନ ଯୋଗୁଁ ଆମେ ଆଜି ସ୍ୱାଧୀନ ଭାବେ ବଞ୍ଚୁଛୁ, ସେହି ସମସ୍ତଙ୍କ ମହାନ ବୀରକୁ ଆଜିର ଏହି ପବିତ୍ର ଦିନରେ ଶତ ଶତ ନମନ। ସ୍ୱାଧୀନତା ଦିବସର ଏହି ଖୁସିକୁ ଆହୁରି ସୁନ୍ଦର କରିବା ପାଇଁ ଆମ ଗାଁର କୁନି କୁନି ପିଲାମାନଙ୍କ ମଧ୍ୟ ସହିତ ଏହି ଖୁସି ବାଣ୍ଟି ନେଇଛୁ। ଆଜିର ଏହି ଛୋଟିଆ ପ୍ରୟାସ ଆମ ପିଲାମାନଙ୍କ ମନରେ ଦେଶପ୍ରେମ, ଭାଇଚାରା ଓ ଏକତାର ଭାବନାକୁ ଆହୁରି ମଜବୁତ କରୁ, ଏହି ହିଁ ଆମର ଆଶା। ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଏକ ସଂକଳ୍ପ ନେବା। ଆମ ଗାଁକୁ ସଫା ଓ ସୁନ୍ଦର ରଖିବା, ଆମ ସମାଜରେ ଭାଇଚାରା ବଜାୟ ରଖିବା, ପରସ୍ପରକୁ ସାହାଯ୍ୟ କରିବା ଏବଂ ଆମ ଦେଶର ଉନ୍ନତି ପାଇଁ ନିଜର ଯୋଗଦାନ ଦେବା। ପରିଶେଷରେ କୁନି କୁନି ପିଲାମାନଙ୍କୁ ଚକୋଲେଟ୍, ବିସ୍କୁଟ ଏବଂ କଲମ ଦେଇ ତାଙ୍କ ମୁହଁରେ ଯେଉଁ ହସ ଦେଖିବାକୁ ମିଳିଛି, ସେହି ହସ ହିଁ ଆଜିର ଦିନର ସବୁଠାରୁ ସୁନ୍ଦର ମୁହୂର୍ତ୍ତ।